ହେଲେ ଚୁପ୍ କର ବେଶଣି, ଆମ ଦାଦା କାଣ କହୁଛି ଶୁଣ ତ ପହେଲା। ହଁ, ମୁଇଁ ଭାବୁଛେ କି ଇଟା ଯେ ଆମେ ସବେ ଏଥର ଦୁର୍ଗା ପୂଜା ଦେଖି ଉଣା ଡାହାଜ ନ ବସିକି ଯିମା, ଯେ ସେ ଡାଲକୁରି ମାନଙ୍କର ମେତା ନି କରବ ନି ହେଲେ ତାହାକେ ଉଣା ଡାହାଜ ନୁ ଫେକି ନେମି, କିଏ କେ ଯିବ କହ ତ ଆତରେ କହ। ଉଣା ଡାହାଜ ମୁଇଁ ଚଲାମି, ଉଣା ଡାହାଜ ମୁଇଁ ଚଲାମି। ହଁ ମୁଇଁ ରେ କୁଦୁରୁଛି ଆମେ। ଆର ଗୋଟେ କଥା ଶୁଣ ତ, ଯେ ଉଡ଼ା ଡାହାଜ ନ ବି ବସବ ସେ ହେକୁତି ଉକୁଲା ଉକୁଲି ନାଇ କରବ, ନି ହେଲେ ହେପ୍ଲେଇ ଦେମି, ହେ ଉଡ଼ା ଡାହାଜ ନୁ ତଲେ ଢୁସ୍ ହେଇ ପଡ଼ବ, ତଲେ ଗୋଟେ ବମ୍ ଛାଡ଼ମି ଯେ ସମେ ମରିଯିବ, ମରବ କି ନି କହ ତ। କାଣା ଆମକେ ମାରବୁ ବ ଏଟା ଆମ ନ ମରଲେ ତରେ ଚିରକୁଟ